ମାନେ ଆଜି ଟିକେ ଆଳୁ କଷା ଆଉ ଚକୁଳି ଖାଇବାକୁ ଭାରି ଇଚ୍ଛା ହେଲା। ସେଇଥିପାଇଁ ଆମ ଗୁଗୁକୁ କହିଲି, ମୁଁ କହିଲି ଟିକେ ଆଳୁ କଷା କର, ଚକୁଳି ଟିକେ କର, ଖାଇଦେବା। ସିଏ ସେପଟେ ରୋଷେଇ କରୁଛନ୍ତି, ଚାଲ ଦେଖିବା କ'ଣ କରୁଛନ୍ତି। ଚାଲ ଯିଆ। ହଁ, ଗୁଗୁ ଆମର ପୁରା ମସଲା ଦେଖୁନ କଷେଇକି ପୁରା ରେଡ଼ି କରିସାରିଲେଣି ମସଲା। ଏଇଟା ଆଳୁ ସିଝାଟା ଦେଖ ପଇଲା। ଆଳୁ ସିଝା ହେଇକି କଟା ହେଇକି ପୁରା ରେଡ଼ି ହେଇକି ମୁଁ ପୁରା କରିଦେଇଥିଲି। ମାନେ ସିଝେଇକି ଆଳୁ ପୁରା ଚୋପା ଛଡ଼େଇକି ଆଉ ପୁରା କଟାକଟି କରିକି ପୁରା ସାଇଜ୍ କରିକି ରଖିଥିଲି। ଧନ ଆମର ଏପଟେ ମସଲା କଷେଇକି ପୁରା ଆଳୁଟାକୁ ପକେଇକି ପୁରା ଦୁଇ ଜଣ ତ ଖାଇବୁ, ପୁରା ଘାଣ୍ଟି ଦେଉଛନ୍ତି। ଆଉ ଦେଖୁନ କେମିତି ଘାଣ୍ଟୁଛନ୍ତି। କି ଟେଷ୍ଟ, ଆଜି ପୁରା ହେଭି ଟେଷ୍ଟ ଲାଗିବ। ଟିକେ ଝୋଳ କରିବ, ମାନେ ବହଳିଆ ଝୋଳ ଟିକେ କରିବ ହେଲା, ମାନେ ବେଶୀ ଝୋଳ କରିବନି, ଚିକେନ୍ ପାଣି ଭଳିଆ ଟିକେ କଷା ଟାଇପ୍ର କରିକି ଜଷ୍ଟ ଟିକେ ବହଳିଆ ଝୋଳ କଲେ ଚକୁଳିଟା ମଡ଼େଇକି ଖାଇବାକୁ ଭାରି ଟେଷ୍ଟ ଲାଗିବ। ତମ ହାତ ତିଆରି ନା, ଭାରି ଟେଷ୍ଟ। ଆଉ ଚାଲନ୍ତୁ ଦେଖିବା, ଏଠି ପୁରା ଅଛି ଆମର ବିରି ପୁରା ବଟା ହେଇକି ସକାଳୁ ଗ୍ରାଇଣ୍ଡରରେ ପୁରା ଘାଣ୍ଟି ଦେଇକି ଆମ ମ୍ୟାଡ଼ାମ୍ ପୁରା ବାଟି ଦେଇଛନ୍ତି। ଏତିକି ହେଲା, ଚକୁଳିଟା ହେବ। ତାପରେ ବାଡ଼ିଆ ପୁରା ଆଳୁ କଷାକୁ ଚକୁଳି ପୁରା ମାଡ଼ ହେବ। ଘୋଡ଼େଇ ଦେଲେଣି, ଆଉ କିଛି ନାହିଁ। ଆଉ ଟିକେ ପରେ ଖାଇବାଟା ଦେଖିବା। ଆଳୁ କଷା ଆମର ଆସିଯାଇଛି, ଆଳୁ କଷା ଆସିଯାଇଛି, ତା ସହିତ ଚକୁଳି ବି ଆସିଯାଇଛି। ମ୍ୟାଡ଼ାମ୍ ସେପଟେ କରିଦେଇଛନ୍ତି, ମୋତେ ଆଉ ଡାକି ନାହାନ୍ତି ଭିଡ଼ିଓ କରିବାକୁ। ମୁଁ ଏପଟେ ବସିକି ମୋବାଇଲ୍ କେଞ୍ଚୁଛି, ଆଣିକି ପୁରା ତିଆରି କରିକି ଥୋଇ ଦେଇଛନ୍ତି। ଦେଖନ୍ତୁ ଆଳୁ କଷାଟା ପୁରା ଅଲଗା ପ୍ରକାର ହେଇଛି, ଝୋଳଟା ପୁରା ଅଲଗା ପ୍ରକାର ହେଇଛି, ଖାଲି ଆପଣ ଚାଟିକି ଖାଇବେ। ଚକୁଳିରେ ବି ନଙ୍ଘା ହେଇଛି, ପୁରା ସ୍ପେଶାଲ୍ ଚକୁଳି। ଓ ମାଇ ଗଡ଼୍! ଆଉ ଆଳୁ କଷାଟା ପୁରା ଝୋଳ ପୁରା ଅଲଗା ପ୍ରକାର ହେଇଛି, ଦେଖୁନାହାନ୍ତି। କ'ଣ ହେଇଛି, ଖାଇବେ ଆଉ। ମ୍ୟାଡ଼ାମ୍ ଆପଣ ଆସନ୍ତୁ, ସାଙ୍ଗ ହେଇକି ଖାଇଦେବା। ଭାରି ଟେଷ୍ଟି। ଓ ମାଇ ଗଡ଼୍!